नमस्कार सुंदर संसार यूट्यूब चैनल को आपमनन को पुनितरे स्वागत आज हमें चारि अंक विशिष्ट संख्यार व्यवहार जानिबा केउ धाडी रे केतोटी आंब अछि निजे गणि देख ए धाडी रे जोडी मानन करे आंब दिया हिछि ओ गोटी जोडी रे प्रथम जोडी देखि परथबे 100 अछि तो एटी लिखछन ती हमें 100 याकू संख्या लिखछन ती 100 सिक्रेट रे केते 100 अछि 200 तर एट कोन लिखबा 200 वाठी हमें यदि संख्या लिखबा तले 200 हो सिक्रेट केते 3 टी जोडी अछि 3 टी जोडी प्रत्येक जोडी रे 100 100 लिखा अछि तले केते 100 हो 300 300 तथा 300 ଦୁଇଥର ଶୂନ ଲେଖିବା ସେହିପରି ଏଠାରେ କେତେ ଅଛି 1 2 3 4 ଚାରିଟି ଅଛି ତାହେଲେ କେତେ 400 400 ସେହିପରି ଏଇଟା ମଧ୍ୟ କେତେ ଅଛି 2 3 4 5 500 ପାଞ୍ଚ ଏଠାରେ ଲେଖିବା ଆମେ କ'ଣ 500 ପାଞ୍ଚରେ ଡାହାଣ ସାଇଡ଼ରେ ଦୁଇଟା ଶୂନ ହେଲେ ଆମର ହେଇଗଲା 500 ସେହିପରି ଏଠାରେ ଗଣିବା 1 2 3 4 5 6 ଏତେ 600 600 ଅର୍ଥାତ୍ ଛଅରେ 600 ସେହିପରି 1 2 3 4 5 6 7 ପ୍ରତି ଝୋଟିରେ 100 ଲେଖା ଅଛି 700 ଲେଖିବା କ'ଣ 7 ଅକ୍ଷର ଲେଖିଲେ ଏଠି ଏଠି ବର୍ତ୍ତମାନ ଆମେ ସଂଖ୍ୟାରେ ଲେଖିବା ତାକୁ 700 ଏଠାରେ ସେହିପରି 2 3 4 5 6 7 8 8 ଲେଖିବା 100 ସେହିପରି 2 3 4 5 6 7 8 9 ସେହିପରି ଏଠାରେ କଥା ଲେଖିବା 900 ବା ସଂଖ୍ୟାରେ ଲେଖିଲେ 900 ସେହିପରି ଏଠାରେ ଦେଖିଲେ ଦେଖିବା 1 2 3 4 5 6 8 9 10 100 ଦଶଶହକୁ 1000 ବା 100 କୁହାଯାଏ ସେପରି 10 ସମାନ 1000 ଆଉ 1000କୁ 1000 ଭାବରେ ଲେଖାଯାଏ ସଂଖ୍ୟାରେ ସେପରି 10 1000 ବା 1000 କେତେ 100 10 100 ସେହିପରି 2000 ସମାନ କେତେ 2000 ବା 2000 ସମାନ କେତେ 100 କୋଡ଼ିଏ ଶହ ସେହିପରି 300 ଆଉ 3000 ବା 3000 ସମାନ କେତେ 100 ତିରିଶ ଶହ ଏହିପରି ଏହାକୁ ପୂରଣ କରିବା 1000 ଅଠି 1000 ଅଛି ସଂଖ୍ୟା ସଂକେତରେ ଲେଖିଲେ ଆମେ 1000 ତ ସଂଖ୍ୟାର ନାମ ହେଲା 1000 ସ୍ପ୍ରିଟ କେତେ 1000 ଅଛି 2000 ଅଛି ଏଠି 2000 ଲେଖିବା କ'ଣ ଲେଖିବା ସଂଖ୍ୟା ନାମ 2000 ସ୍ପ୍ରିଟର କ'ଣ ଅଛି 3000 ଅଛି ସଂଖ୍ୟା ସଂକେତ ଏଟାକୁ ଲେଖିବା ଆମେ 3000 ଏପଟକୁ ଆମେ ଲେଖି ପାରିବା ଦେଖ ତାପରେ କରିବା 1000 କେତେ ଅଛି 1 1000 1 ସେପଟେ କ'ଣ ଲେଖିବା 1002 ଲେଖିବା ଏଇଠି 1002 ସମାନ 1002 ସେହିପରି ଏଠି କେତେ ଅଛି 1000 1 2 3 4 5 1005 ଲେଖିବା ସଂଖ୍ୟା ନାମ କ'ଣ ନା 1005 1005 ସମାନ 1005
আচ্ছা এইপরি ভাবে করিবা।